ନମସ୍କାର। ନମସ୍କାର, ନମସ୍କାର। କଣ ଯୋଉ ନନ୍ଦିଘୋଷ ଏଥରକ ଗଡ଼ିଲାନି ପ୍ରଥମ ଦିନରେ, କଣ ତା ତାପର୍ଯ୍ୟ କଣ, ମୁଁ କିଛି ବୁଝି ହଉନି। ନନ୍ଦିଘୋଷ ଗଡ଼ିଲାନି, ରଥ ସେଦିନ ପହଣ୍ଡି ଠିକ୍ ସେ ହେଲା। କଣ ସରକାର କଣ୍ଟ୍ରୋଲ କରିପାରିଲେନି, କିଏ ମତ ଦେଲେ, କିଏ କହିଲେ ଯେ କାହାର ସହଯୋଗ ହେଲାନି, ଲୋକ ଭିଡ଼ ହେଲେ, ଏଗୁଡ଼ାକ ସବୁ ଫାଲତୁ କଥା ମତେ କାହିଁ ଲାଗୁଛି। ଆରେ ଜଗା ବିନା ଯଦି ଗୋଟେ ପତ୍ର ହଲୁନି, ଗୋଟେ ପାଦ ଆମର କୋଉଠି ପଡ଼ିବ ଯଦି ବିଧି ନିର୍ଦ୍ଦିଷ୍ଟ, ତାହେଲେ ଇଏ ରଥ ଚାଲିଲାନି ଆମେ ଦୋଷ ଦଉଛେ ଏମାନଙ୍କୁ କ'ଣ ପାଇଁ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ସେ ରଥ କ'ଣ ଗୋଟେ ଏମିତି ଛୋଟିଆ ସାଇକେଲଟାକୁ ଏଠୁ ଟେକି ସେଠି କିଏ ଥୋଇଲାନି? ସେ ଯୋଉ ବିଶାଳ ଜିନିଷ, ତାକୁ ବା ଇଏ ସାରା ଓଡ଼ିଶାବାସୀ ଚାହିଁଲେ ଭିଡ଼ିକି ନେଇପାରିବେ ଯଦି ଜଗନ୍ନାଥ ଚାହିଁବେ। ତାପର୍ଯ୍ୟ କଣ ତାର? ତାପର୍ଯ୍ୟ ଗୋଟେ ବିଧି ନିର୍ଦ୍ଦିଷ୍ଟ, ଏଗୁଡ଼ାକ ସବୁ ନିର୍ଦ୍ଦିଷ୍ଟ ହିଁ ଥିଲା। ଆଉ ନିଜେ ବଳରାମ ଦାସଙ୍କୁ ଜଗନ୍ନାଥଙ୍କ ଭିତରେ ଯୋଉ ତାଙ୍କର ଆଲୋଚନା ହେଇଥିଲା ଯେ ରଥଯାତ୍ରା କେବେ, ଜଗନ୍ନାଥ ଦାସ ଯୋଉ ରହୁଥିଲେ ପାତାଳୀ ଶ୍ରୀକ୍ଷେତ୍ର ଆମର ଗୋପ ପାଖରେ ଅଛି, ବିର୍ତୁଙ୍ଗ ଗ୍ରାମ ପାଖରେ, ତାଙ୍କୁ ନିର୍ଦ୍ଦେଶ ଥିଲା ଯେ ତୁ କେବେ ସେଠି ରଥଯାତ୍ରା କରିବୁନି। ତେଣୁକରି ସିଏ ସେଠି କେବେ ରଥଯାତ୍ରା କରିନଥିଲେ। ଏଥର ହେଇଛି କି? ଏଥରକ ସେଠାର ମହନ୍ତ ଗୋଟେ ରଥ କରି ଲୋକଙ୍କୁ ଏକାଠି କରି ସବୁ କରି କଲେ। ତେଣୁକରି ଯାହା ହଉଛି ସବୁ ସେଇ କାଳିଆ ଇଚ୍ଛାରେ ରଥ ହେଇଛି। ସେଠି ଯଦି କାଳିଆ ଇଚ୍ଛାରେ, ଏଠି ବନ୍ଦ ନିଶ୍ଚୟ ତାର ଇଚ୍ଛାରେ ହେଇଥିବ, କାରଣ ସିଏ ତ ହିଁ ଆଗରୁ ମନା କରିଥିଲେ। ଆଚ୍ଛା, ମହାପ୍ରଭୁ କଣ ମନା କରିଥିଲେ ସେଠି କରିବନି? ହଁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତିନି ବଳରାମ ଦାସ, ସେ ଦି ଜଣ ଯାକ କଥାବାର୍ତ୍ତା ହୁଅନ୍ତି। ଆମେ ସିନା ଜଗାକୁ ଡାକୁଛେ, କେତେବେଳେ ସ୍ୱପ୍ନ ଟିକେ ଦେଖିଦେଲେ କି କାହାଠୁ ଶୁଣିଦେଲେ ଆଖିରୁ ଧାର ଧାର ଲୁହ ଗଳି ପଡୁଛି, ବଡ଼ ଦାଣ୍ଡରେ କିଏ ନାଚି ଯାଉଛନ୍ତି, କିଏ ହାତ ହଲେଇ ଦଉଛନ୍ତି, କିଏ ଗଡ଼ି ଯାଉଛନ୍ତି। ବଳରାମ ଦାସ ସେ କଥା ନାହିଁ, ସିଏ ଏତେ ପ୍ରେମ ହେଇଯାଇଥିଲେ ଯେ ଗାଧଉଥିଲେ, ଜାଣିନାହାନ୍ତି ଦେହରେ ଲୁଗା ନାହିଁ, ଦୌଡ଼ି ଏମିତି ନଙ୍ଗଳା ହେଇକି ଆସି ରଥ ଉପରକୁ ଚଢ଼ି ଯାଇଥିଲେ। ସେଥିପାଇଁ ପଣ୍ଡା ତାଙ୍କୁ ବାଡ଼େଇଥିଲେ। ସିଏ ସେଇ ବଳରାମ ଦାସ। ତେଣୁକରି ସିଏ ତାଙ୍କର ସବୁ ନିର୍ଦ୍ଦିଷ୍ଟ ଥିଲା, ଜଗନ୍ନାଥଙ୍କର ଏଗୁଡ଼ା ସବୁ ବିଧି ନିର୍ଦ୍ଦିଷ୍ଟ, ତା ଉପରେ କିଛି ଯିଏ ଯେତେ କହିଲେ ବି ତାର କିଛି ମୂଲ୍ୟ ନାହିଁ। ଆଉ ସେ କାହାଣୀଟା କଣ କହିବେ? ସେ କାହାଣୀ ଟିକେ ଲମ୍ବା କାହାଣୀ, ଯୋଉଟା କି ଯେ ବଳରାମ ଦାସଙ୍କର ପଡୁନଥିଲା ଲକ୍ଷ୍ମୀଙ୍କ ସହିତ, ସିଏ ସେଠୁ ପଳେଇ ଆଉ ଆସିଥିଲେ। ଯଦି ଲୋକ କମେଣ୍ଟ କରିକି କହିବେ ଆ କାହାଣୀ ଶୁଣିବାକୁ, ତାହେଲେ ଆପଣ କାହାଣୀଟା କହିବେ ଆଉ? ହଁ, ପୁଣି ସେ କାହାଣୀ ଉପରେ ସେ ଦବା, ସେଇଟା ଟିକେ ସମୟ ଲାଗିବ। ଏଇଟା ସର୍ଟରେ ତାକୁ ସାରି ହୁଏନି, ଏଇଟା ଟିକେ ଲମ୍ବା କାହାଣୀ। କାରଣ ଜଗନ୍ନାଥଙ୍କର ଆଉ ବଳରାମ ଦାସଙ୍କର ଯୋଉ ପ୍ରେମ ଭାବ, ସିଏ ଇଏ ଆଡୁ ସାଡୁ ଭାବ ନୁହଁ, ସିଏ ହଉ। ହେଉଛି ପ୍ରକୃତ ଭାବ, ଯୋଉଟା କି ଜଣେ ଜାଣିବା ତା ବି କଷ୍ଟକର। ହଉ ଭାଇ, ଜୟ ଜଗନ୍ନାଥ।